ଭାରତୀୟ ମହିଳା ଭଲିବଲ୍ ଖେଳରେ ସୁନାମ ଅର୍ଜନ କଲେ ଓଡ଼ିଆ ଝିଅ ସିନାନି। ରାସ୍ତାରେ ବୁଲୁଥିବା ବୁଲା କୁକୁରଙ୍କୁ ଖାଇବାକୁ ଦେବା ନାଗରିକଙ୍କ ଅଧିକାର, ଦିଲ୍ଲୀ ହାଇକୋର୍ଟ ରାୟ, କିନ୍ତୁ ସୁପ୍ରିମକୋର୍ଟ ଲଗାଇଲେ ରୋକ। ଡାକ୍ତରଙ୍କ ଗାଡ଼ି ଧକ୍କାରେ ପ୍ରମେୟ ସାମ୍ବାଦିକ ଜିତେନ୍ଦ୍ରଙ୍କ ମୃତ୍ୟୁ। ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ିଲା ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ର ନିର୍ମାଣାଧୀନ ବ୍ରିଜ। ଆଫଗାନିସ୍ତାନର ଗୃହମନ୍ତ୍ରୀ ତଥା କୁଖ୍ୟାତ ଆତଙ୍କବାଦୀ ସିରାଜୁଦ୍ଦିନ ହକ୍କାନି ପ୍ରଥମ ଥର ମିଡିଆ ସାମ୍ନାକୁ ଆସିଛି। ଆମେରିକା ସୈନିକ 20 ବର୍ଷ ପର୍ଯ୍ୟନ୍ତ ଆଫଗାନିସ୍ତାନରେ ଥିଲେ ମଧ୍ୟ ପାଇନଥିଲେ ପତ୍ତା। ଇସ୍ପାତ ଉତ୍ପାଦନକାରୀ କମ୍ପାନୀ JSW ICT ବର୍ଗରେ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ହାସଲ କରିଛି। ଦକ୍ଷିଣ କୋରିଆର ଜଙ୍ଗଲରେ ଭୀଷଣ ଅଗ୍ନିକାଣ୍ଡ, 3000ରୁ ଅଧିକ ହେକ୍ଟର ଜଙ୍ଗଲ ଗଲାଣି ବ୍ୟାପି। ୟୁକ୍ରେନ ଯୁଦ୍ଧ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବୟାନ, କହିଲେ କଟକଣା ଲଗାଇବା ଯୁଦ୍ଧ ଘୋଷଣା ସହ ସମାନ। ଭାରତୀୟ ନୌସେନା ଦ୍ୱାରା ସମ୍ପ୍ରସାରିତ ଦୂରତା ବିଶିଷ୍ଟ ସ୍ଥଳଭାଗକୁ ଲକ୍ଷ୍ୟଭେଦକାରୀ ବ୍ରହ୍ମସ୍ତ୍ର କ୍ଷେପଣାସ୍ତ୍ରର ହେଲା ସଫଳ ପରୀକ୍ଷଣ।